ଶନିଦେବଙ୍କୁ କିପରି ପ୍ରସନ୍ନ କରିବେ? ଶନିଦେବଙ୍କ କୃପା ଲାଭ କରିବେ କିପରି? ସ୍ୱୟଂ ଶନିଦେବ କହିଛନ୍ତି ମୋତେ ପ୍ରସନ୍ନ କରିବାର ବାଟ। ପ୍ରତ୍ୟେକ ରାଶିରେ ଯଦି ଶନିଦେବ ଚଳନ୍ତି, ସେହି ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ କ'ଣ ସବୁ ଘଟିବାକୁ ଯାଏ ଆପଣମାନେ ନିହାତି ଜାଣିଥିବେ। କାରଣ ଶନିଦେବ ହେଉଛନ୍ତି କର୍ମର ଫଳ। ଆପଣଙ୍କ କର୍ମ ଯଦି ଠିକ୍ ରହୁଛି, ନ୍ୟାୟ ଧର୍ମ ଠିକ୍ ରହୁଛି, ତାହେଲେ ଶନି ଲାଭ କରିବେ, କୃପା କରିବେ। ଯଦି ଆପଣ କୌଣସି ଅନ୍ୟାୟ ଅନୀତି କରୁଛନ୍ତି, ତାହେଲେ ଆପଣଙ୍କୁ ଶନି ଦଶାର ବହୁତ ବଡ଼ ଭୟଙ୍କର ସଜା କାଟିବାକୁ ପଡ଼ିବ। ତ ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ସହଜ ସରଳ ଉପାୟ, ଯେଉଁ ଉପାୟରେ ଶନିଦେବଙ୍କୁ ଶାନ୍ତ ଓ ପ୍ରସନ୍ନ ମଧ୍ୟ କରିପାରିବେ। ତ ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିରେ ଲାଇକ୍ କରି ସେୟାର କରି କମେଣ୍ଟରେ ଜୟ ଶନିଦେବ ନିହାତି ଲେଖନ୍ତୁ। ତ ଚାଲନ୍ତୁ ଜାଣିବା କେମିତି ଶନିଦେବଙ୍କୁ ପ୍ରସନ୍ନ କରିବେ। ତ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଶନିବାର ଦିନ ଓସ୍ତ ଗଛ ମୂଳକୁ ଯାଇ ପ୍ରାପ୍ତ ସମୟରେ ଶନିଦେବ କହିଛନ୍ତି ପ୍ରାପ୍ତ ସମୟରେ ଓସ୍ତ ଗଛ ମୂଳେ, କାରଣ ଶନିବାର ଦିନ ମା ଲକ୍ଷ୍ମୀ ନାରାୟଣ ଓସ୍ତ ଗଛରେ ରୁହନ୍ତି। ଓସ୍ତ ଗଛରେ ମୁଣ୍ଡ ଲଗାଇ ପ୍ରଣାମ କରି ଆପଣଙ୍କ ମନର କଥା କହିଲେ ଏହା ଆପଣଙ୍କୁ ବହୁତ ଲାଭ ଦିଏ। କାରଣ ଶନିଦେବ ପ୍ରସନ୍ନ ହୁଅନ୍ତି ଓ ଆପଣଙ୍କ ରାଶିରେ ଏତେ ମାତ୍ରାରେ କ୍ଷତି କରନ୍ତି ନାହିଁ। କିନ୍ତୁ ଦର୍ଶକ ବନ୍ଧୁ ମନେ ରଖନ୍ତୁ, ଏହା କେବଳ ଦିନ ସମୟରେ କରିବେ, ସକାଳ ସମୟରେ। ଭୁଲରେ ବି ରାତି ସମୟରେ ଓସ୍ତ ଗଛ ମୂଳକୁ ଯାଇ ଓସ୍ତ ଗଛକୁ ଛୁଅନ୍ତୁ ନାହିଁ। କାରଣ ରାତି ସମୟରେ ଅଲକ୍ଷ୍ମୀ ଓସ୍ତ ଗଛରେ ବାସ କରନ୍ତି, ଭୂତ ପ୍ରେତ ବାସ କରନ୍ତି। କେବଳ ଦିନ ବେଳା ଯାଇ ଆପଣ ସେଠି ପହଞ୍ଚି ମୁଣ୍ଡ ଲଗାଇ ମୁଣ୍ଡିଆ ମାରନ୍ତୁ, ଦୀପଟେ ଜାଳନ୍ତୁ। ପ୍ରତ୍ୟେକ ଶନିବାର ଏହି କାମ ନିଶ୍ଚୟ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଗତିପଥ ବଦଳାଇବା ସହିତ ଶନିଦେବଙ୍କ କୃପା ଲାଭ କରିବ, ଶନି ପ୍ରସନ୍ନ କରିପାରିବେ। କାରଣ ଏଇଥିରେ ହିଁ ଶନି ପ୍ରସନ୍ନ ହୁଅନ୍ତି। ପ୍ରତ୍ୟେକ ଶନିବାର ଦିନ ରାଶି ତେଲରେ ଓସ୍ତ ଗଛ ମୂଳରେ ଦୀପଟେ ଜାଳନ୍ତୁ। ଦେଖିବେ ବହୁତ କିଛି ଲାଭ ହେବ ଆପଣଙ୍କୁ। ଆପଣଙ୍କ ରାଶି ଉପରେ ବହୁତ ଶୁଭ ଫଳ ପଡ଼ିବ। ଏପରି କରିଲେ ଆପଣଙ୍କୁ ମଙ୍ଗଳ ହେବ, ବହୁତ ପ୍ରସନ୍ନ ହୁଅନ୍ତି ଶନିଦେବ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ ସେୟାର ଫଲୋ କରିବେ। ରହିଲୁ, ଜୟ ଶନିଦେବ।